नीलाद्रु शंख मध्ये सतदळ कमळे रत्नस्यासनस्थं सर्वालङ्कारयुक्तं नवघन रुचिरं संयुक्तं चाग्रजेन भद्राया वाम भागे रथचरणयुतं ब्रह्मारुद्रेन्द्रवंद्यं वेदानां सारमीशं स्वजन परिवृतं ब्रह्मदारुं नमामि ब्रह्मदारुं नमामि। बोलिए भक्त वत्सल भगवान की जय। बोलिए सत्य स्वरूप भगवान की जय। बोलिए कृष्णचंद्र भगवान की जय। दिव्यात्मन, विगत अध्याय नवम अध्याय आम मैंने बड़ सुंदर भाव श्रवण करुले भगवान नारायण माँ लक्ष्मी सहित परिकर मान सहित अष्ट सिद्धि आउ नवनिधि सहित जलंधरपुर निवास करलंधर महा आनंद रही देवता मानक स्वर्ग राज्य छाड़ी देवता मैंने सीना स्वर्गर रही मन कितु से मानकर खुशी ना। दशम स्कंद आरंभ में बड़ सुंदर भाव कहते महादेव दास कौन कहले नारद मुनि अनुरागे कहती पृथुरा जागे शुण राजन ग्रंथ सार विष्णु को पाई जलंधर तेणु असुर महासुखी जगत श्री पुरे रखी। बोली भक्त बच्चल भगवान की जय। जगत श्री पुरे रखी आउ कौन दरकार जन घरे जहाँ घरे लक्ष्मी नारायण रही जहाँ घरे नारायण सब जिन रहीगला आउ तार कौन दरकार। किंतु देवता मैंने बड़ दुखरे अच्छा से मैंने भगवान गोटे दैत्यपुर रही भल लगुन आ चिंता करवता मैंने मन मन भगवान दैत्यपुर के आपणे कौन पर आम कष्ट देखिकी आम दुख हरण करने मु पछे भगवान भाविले मु पछे दैत्यपुर रही कि देवता मैंने निश्चिंत रुहतु ये कौन प्रकृत आम भक्ति भक्ति कौन या आम जो आम इष्ट कष्ट दैत्यपुर रही कौन भगवान सुखने रही थे। देवराज इंद्र दिने देवसभा डकेले आ मते डकेले मते माने नारद महर्षि कहते पृथ्वीराजा को तो कहे पृथ्वीराजा मते भी सेठिक डकेले से सभा को डकईक देवराज इंद्र कहते लक्ष्मी को घेनी लक्ष्मी साई रहिले दैत्य पुरे जाई से सर्व आत्मा बसु बासुदेव आंभंकु होइले अपूर्व भगवान आम पे वर्तमान अपूर्व तांको चरण सेवा बिनु किस कारण आंभ तनु धिक आंभर जश सिरी हरि भक्ति दूर करी कि प्रयोजन स्वर्ग स्थाने किंपा नगलु घोर बने आम पे जदि आम कष्ट प्रभु कष्ट पाउचंदी आमर स्वर्ग कौन दरकार बर आम बनर रहा भल कि भगवान तांको निवास रहा बहुत भल कथा आम हरिभक्ति कौन या जे आम जो आम भगवान ये भाया दैत्यपुर जा सबुद बंदी भाया रही थे आंभ विचित्र से ही मती असुर घरे लक्ष्मीपति बंदी होइले आंभ पाई आंभर सुख आउ नाई आमर आउ सुख कहीं जदि भगवान आम जो बंदी होकर रे सत धिकार सुख को स्वर्ग सुख को निजक निजे देवराज इंद्र धिकार कर देवता मैंने कहते हाँ सत कथा। नारद कहले कह अरे मत कहीं डाकिल उठिक कले गोटे कथा ब्रह्मा बर दे जलंधर को आम दुख जी दूर करते दुष्ट कुमारी शिष्ट को पालन करते सी तो घर बंदी होकर रे आए अच्छा आमको रक्षा करने को जड़े केवल अच्छा से होती देवदेव महारे महादेव सी केवल अच्छा तेणु ताहांकु कले आराधन दानव करिबे निधन एक कथा हुई जे मंते भूमुनि भिया अतुरीते हे नारद महामुनि आपण गोटे काम करंतु आपण एमिति काम करंतु जे जेमिति देवदेव महारे महादेव शंकर भगवान अंतत पक्षे से दैत्य को विनाश करिबे आम काम हो जीव कारण नारायण तो ता पुरे रहिछन से ता किछ करि परिबेनी
ଆଉ ସ୍ୱଭାବତଃ ସେ ନାରାୟଣଙ୍କର ଶ୍ୟାଳକ, ମାଆ ଲକ୍ଷ୍ମୀ ସେଇଠି ରହିଛନ୍ତି, ଭାଇ ଘରେ ଯାଇକି ରହିଛନ୍ତି। ତେଣୁ ଆପଣ ଏମିତି କିଛି କାମ କରନ୍ତୁ ଯାହାଦ୍ୱାରା ରୁଦ୍ର ଭଗବାନଙ୍କର କୋପ ସୃଷ୍ଟି ହେବ ଆଉ ସିଏ ଦାନବକୁ ଏ ରାକ୍ଷସକୁ ମାରିବେ। ନାରଦ ମହର୍ଷି କହିଲେ ଆଚ୍ଛା ଠିକ୍ ଅଛି, ତମେ ଯଦି କହୁଛ ମୁଁ ତାହେଲେ ଦୈତ୍ୟପୁରୀକି ଯାଉଛି, ଗୋଟେ କ'ଣ ଉପାୟ କରିବା। ଆଉ ଆପଣ ନାରଦ ସମସ୍ତେ ଜାଣିଛେ, ପୁରାଣରେ ନାରଦଙ୍କୁ କୁହାଯାଏ ନାରଦ କଳହ ପ୍ରିୟ, ନାରଦ ମୁଁ ଟିକେ କଳିଆ ବୋଲି ସବୁ କହନ୍ତି, କିନ୍ତୁ ପ୍ରକୃତ ଘଟଣା ସେଇ ନୁହେଁ। ଆମେ ଯେଉଁ ବ୍ୟକ୍ତିଗତରେ କଳି ଲଗାଉ ଅନ୍ୟ ଘର ଭାଙ୍ଗିବା ପାଇଁ, କିନ୍ତୁ ନାରଦ ଯେଉଁ କଳି ଲଗାନ୍ତି ସଂସାରର ମଙ୍ଗଳ ହେବା ପାଇଁ, ପ୍ରାଣୀର ମଙ୍ଗଳ ହେବା ପାଇଁ, ଜୀବର ମଙ୍ଗଳ ହେବା ପାଇଁ, ତାଙ୍କ କଳି ଭିଏଇବାରେ ଗୋଟେ ଭଲ ଫଳାଫଳଟା ବହୁତ ଭଲ ଥାଏ। ନାଁ ବି ବଡ଼ ବିଚିତ୍ର, ନାଁ ରଦ, ରଦ ଅର୍ଥ ବରଖାସ୍ତ, ରଦ ଅର୍ଥ କ୍ୟାନସେଲ ହେବା, ଇଂଲିଶରେ ଯାହାକୁ କହୁଛି ନାଁ ରଦ, ଯାହା କଥା ରଦ ହୁଏନି ସେ ହେଉଛନ୍ତି ନାରଦ। ଆଉ ଗୋଟେ ନାରଦ ଶବ୍ଦର ଅର୍ଥ ହେଲା ନାଁ ରଦ, ରଦ ଅର୍ଥ ହେଉଛି ଦାନ୍ତ, ଯାହାର ଦାନ୍ତ ନାହିଁ ସେ ବି ହେଉଛନ୍ତି ନାରଦ। ଇଏ ଅର୍ଥ କ'ଣ, ଏହାର ତତ୍ତ୍ୱ କ'ଣ, ରଦ ଅର୍ଥ ଦାନ୍ତ, ଦାନ୍ତ କାହାର ନଥାଏ, ଛୋଟ ଛୁଆଙ୍କର ନଥାଏ। କାହିଁକି, ଛୋଟ ଛୁଆ ଅବସ୍ଥାରେ ଯେତେବେଳେ ଆମ ଦାନ୍ତ ନଥାଏ ଆମେ ଭାରି ସରଳ ଥାଉ, ଭାରି ନିରୀହ ଥାଉ। ଏ ନାରଦ ମହର୍ଷି ମଧ୍ୟ ଭାରି ନିରୀହ ଆଉ ସରଳ। ପ୍ରକୃତରେ ଦେବତାମାନେ କହିଦେଲେ, ଏ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଚାଲିଲେ ରାକ୍ଷସ ବୁଲିକି, ଇଏ ତ ଭାବିଥାନ୍ତେ କାହିଁ ଦେବତାଙ୍କ କଥାରେ ମୁଁ କ'ଣ ବସ ଉଠବି, ମୁଁ ଯିବିନି, ନାଇଁ ଏତେ ସରଳ ଯେ କହିଲେ ହଉ ଦେବତାମାନେ ତମ କାମ କରିବା, ବର୍ତ୍ତମାନ ମୁଁ ରାକ୍ଷସ ବୁଲିକି ଯାଇକିରି ପହଞ୍ଚି। ଆଉ ନାରାୟଣ ନାରାୟଣ କହିକିରି ଯାଇକିରି ଯେତେବେଳେ ଜଳନ୍ଧର ପୁରୀରେ ସିନ୍ଧୁ ପ୍ରଦେଶରେ ସିନ୍ଧୁ ଦେଶରେ ପ୍ରବେଶ କରିଗଲେ ନାରଦ, ଆଉ ନାରଦଙ୍କ ଚରିତ୍ର ହେଉଛି କ'ଣ ନା, ଦେବତାମାନେ ତାଙ୍କୁ ଭଲ ପାଆନ୍ତି, ଦାନବମାନେ ଭଲ ପାଆନ୍ତି, ଉଭୟ ତାଙ୍କର ପୂଜା କରନ୍ତି ଦେବର୍ଷି ନାରଦଙ୍କୁ। ଏମନ୍ତ ସମୟେ ନାରଦ ଆସନ୍ତେ ଶୁଭେ ବୀଣା ବାଦ୍ୟ, ଯେତେବେଳେ ନାରଦ ଋଷି ଆସିକିରି ନାରାୟଣ ନାରାୟଣ କହିକିରି ଶୂନ୍ୟମଣ୍ଡଳରୁ ପହଞ୍ଚିଗଲେ ଜଳନ୍ଧର ପାଖରେ, ଜଳନ୍ଧର କ'ଣ କଲା, ପବିତ୍ର ଜଳ କରେ ନେଇ ଦେଲା ଯେ ବେନି ପାଦ ଧୋଇ ଚରଣେ କରି ନମସ୍କାର ହସିବୋଇଲା ଦୈତ୍ୟବୀର। ଦେଖନ୍ତୁ ନାରାୟଣଙ୍କ ଲକ୍ଷ୍ମୀଙ୍କ ସଂସ୍ପର୍ଶରେ ଆସି କି ପ୍ରକାର ଗୋଟେ ରାକ୍ଷସ ଦେବର୍ଷି ନାରଦଙ୍କର ପଦଧୌତ କରିଦେଲା, ଆଉ ଖାଲି ପଦଧୌତ କଲାନି, ନମସ୍କାର କଲା, ନମସ୍କାର କରିକିରି କହିଲା କୁଆଡ଼େ କେମିତି ଆସିଲେ, ମୋର ଅହୋଭାଗ୍ୟ, ମୋର ମହାଭାଗ୍ୟ, ଆପଣ ମୋ ପୁରୀରେ ଆସିକିରି ପହଞ୍ଚନ୍ତି। ବଡ଼ ସୁନ୍ଦର ଭାବରେ ହାତ ଯୋଡ଼ିକିରି ନାରଦଙ୍କୁ କହୁଛି, ଇଏ କାହିଁକି ଏମିତି ଏତେ ନମ୍ର, ଏତେ ବିନୟୀ, ଆରେ ଭଗବାନଙ୍କ ସଂସ୍ପର୍ଶରେ ଆସିଛି ପରା। ଯଥା ମାନ୍ୟ ତାଙ୍କୁ ଜଣେଇ ପଚାରିଲେ, କହିଲେ କୁଆଡ଼େ କେମିତି ଯାଇଥିଲେ, କେମିତି ମୋ ପୁରକୁ ଆସିଲେ, ମୋର ତ ବଡ଼ ଭାଗ୍ୟ, ସାଧୁ ସନ୍ତଙ୍କର ପାଦ ପଡ଼ିବ, ତାପରେ ଆପଣ ହେଉଛନ୍ତି ଦେବର୍ଷି ନାରଦ, ଦେବତାମାନଙ୍କ ଦେବତା ଆଉ ଋଷି ଆପଣ ଉଭୟ, ତେଣୁ କୁଆଡ଼େ ଯାଇଥିଲେ କୁହନ୍ତୁ, କାହିଁକି ଆସୁନଥିଲେ ଏତେ ଦିନ ଯାଇ କୁହନ୍ତୁ, ମୋ ମନ ଭାରି ଦୁଃଖ, ଟିକେ କାହିଁକି ଆସୁନଥିଲେ କୁହନ୍ତୁ। କହିଲେ ଆରେ ମୋତେ କ'ଣ ସମୟ ଥିଲା ଆସିବା ପାଇଁ ଏଠିକି ନା, ଆଉ କହିଲେ ମୁଁ କୈଳାସକୁ ଯାଇଥିଲି, କୈଳାସରେ ବହୁତ ଦିନ ରହିଗଲି, ଓହ ସିଏ ଯେଉଁ ଶୋଭା କୈଳାସ କନ୍ଦରର, ତାକୁ ଦେଖିକିରି ଭଗବାନ ଶିବଙ୍କୁ ଦେଖିଲି, ଗୌରୀଙ୍କୁ ଦେଖିଲି, ରହୁ ରହୁ ତ ରହିଗଲି, ବହୁତ ଦିନ ସେଠି ରହିଗଲି, ଆଉ ଆସିବାକୁ ଇଚ୍ଛା ହେଉନଥିଲା। ପୁଣି ମୋର ମନେ ପଡ଼ିଲା ଦେବତାମାନଙ୍କ କଥା, ତମମାନଙ୍କ କଥା, ମୋର ତ କାମ ହେଲା ଭ୍ରମଣ କରିବା, ତେଣୁ ମୁଁ ଆସିକିରି ସ୍ୱର୍ଗରେ ପହଞ୍ଚିଲି, ସ୍ୱର୍ଗରେ ବି ଅଳ୍ପ କିଛି ଦିନ ରହିଲି, ତାପରେ ତୋ କଥା ମନେ ପଡ଼ିଲା, ମୁଁ କହିଲି ଦେଖିବା ଜଳନ୍ଧର କେମିତି ରାଜ୍ୟ ଶାସନ କରୁଛି, ଆଉ ତୋ ପାଖରେ ବର୍ତ୍ତମାନ ଲକ୍ଷ୍ମୀନାରାୟଣ ଅଛନ୍ତି, ମୁଁ କହିଲି ଏଠିକି ବି ଟିକେ ଯିବା, ଲକ୍ଷ୍ମୀନାରାୟଣ ଯେଉଁଠି ଅଛନ୍ତି ଏଇଥିଯୋଗୁଁ ଆସିଲି। ଆଉ ଯେତେବେଳେ ନାରଦଙ୍କଠୁ ଏ କଥା ଶୁଣିଲେ ଜଳନ୍ଧର, କହିଲେ ଆଚ୍ଛା ଆପଣ ତ ଏତେ ଜାଗା ଭ୍ରମଣ କଲେଣି, କୈଳାସ କନ୍ଦରକୁ ଗଲେ, ସ୍ୱର୍ଗପୁରୀକି ଗଲେ, ତେବେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତୁମ୍ଭଙ୍କୁ ପୁଛ ଇଏ ମନ୍ତ ଈଶ୍ୱର ସମ୍ପଦ ଯାବତ ମୋହ ସମ୍ପଦେ ସମ କଲେ ଏତୁକେ ଶ୍ରେଷ୍ଠ ହେବ ବୋଲେ। କହିଲେ ଏତେ ଦିନ ଆପଣ କୈଳାସ କନ୍ଦରରେ ରହିଗଲେ, ଶିବଙ୍ଗପୁରରେ ରହିଗଲେ, ଏତେ ତାଙ୍କର ବର୍ଣ୍ଣନା କରୁଛନ୍ତି ବହୁତ ସମ୍ପଦରେ ପୁରିଛି ଶିବଙ୍ଗପୁରୀ ବୋଲି, ତେବେ ଗୋଟିଏ କଥା ମୋତେ କୁହନ୍ତୁ, ମୋର ଯେଉଁ ସମ୍ପତ୍ତି ଅଛି ଆଉ ଶିବଙ୍କର ଯେଉଁ ସମ୍ପତ୍ତି ଅଛି, ଏ ଦି ସମ୍ପତ୍ତି ଭିତରେ ଶ୍ରେଷ୍ଠ କିଏ, ସ୍ୱର୍ଗ କଥା ପଚାରିବିନି, ସ୍ୱର୍ଗ ତ ମୁଁ ଦେବତାଙ୍କୁ ଦାନ କରିଦେଇଛି, ଆଉ ସ୍ୱର୍ଗରେ କ'ଣଟା ସମ୍ପତ୍ତି ଅଛି ଯେ ସ୍ୱର୍ଗ କଥା ପଚାରିବି, ଆପଣ ମୋତେ କୁହନ୍ତୁ ରୁଦ୍ରଙ୍କ ସମ୍ପତ୍ତି, ଶିବଙ୍କ ସମ୍ପତ୍ତି, ମୋ ସମ୍ପତ୍ତି ଭିତରେ ଶ୍ରେଷ୍ଠ ସମ୍ପତ୍ତି କିଏ। ସେ ନାରଦ କହିଲେ ତୋର ସମ୍ପଦକୁ ସରି
ଅତୁଲ୍ୟ ଚତୁର୍ଦ୍ଦଶ ପୁରୀ ଯୁବତୀ ରତ୍ନ ଯାହା ବୋଲି ତାହା ତୋ ପୁରେ ନ ଦେଖିଲି। କଲେ ତୋ ଯେତେ ସମ୍ପତ୍ତି ଅଛି ଚତୁର୍ଦ୍ଦଶ ଭୁବନରେ କାହାର ଏତେ ସମ୍ପତ୍ତି ନାହିଁ, କିନ୍ତୁ ତୋ ଏ ସମ୍ପତ୍ତି ଭିତରେ ଗୋଟିଏ ରତ୍ନ ଉଣା ଅଛି। କହିଲେ କେଉଁ ରତ୍ନ? କହିଲେ ଯୁବତୀ ରତ୍ନ କମ୍ ଅଛି, ଜଳନ୍ଧର ଅସିଲା। କହିଲା ଭୁଲ କଥା ଆପଣ କହୁଛନ୍ତି ଦେବର୍ଷୀ, ଯୁବତୀ ରୂପକ ରତ୍ନ ମୋ ରତ୍ନ ଭଣ୍ଡାରରେ ନାହିଁ, ମୋ ପୁରରେ ନାହିଁ, ମୋ ମହଲ ଭିତରେ ନାହିଁ। କହିଲେ ଆରେ ଶୁଣ, ଧନ କାହାକୁ କୁହନ୍ତି? ବୁଝାଉଛନ୍ତି ନାରଦ। କହିଲେ ଗୋ ଧନ ଗଜ ଧନ ବାଜି ଧନ ଔରୁ ସନ୍ତୋଷ ଧନ ଖାନ, ଗୋଧନ ଗଜ ଧନ ବାଜି ଧନ ଔରୁ ରତନ ଧନ ଖାନ, ଜବ ଆୱେ ଯୁବତୀ ଧନ ସବଧନ ଧୂରି ସମାନ, ସବଧନ ଧୂରି ସମାନ। କହିଲେ ଧନ ବୋଲି ଲୋକ କ'ଣ କହୁଛନ୍ତି? ଗୋଧନ, କାହାର କେତେ ଗାଈ ଅଛି ସେ ଗୋଟେ ଧନ, ଆଗକାଳରେ ଥିଲା ଏମିତି। ଗଜ ଧନ, କାହାର କେତେ ହାତୀ ଅଛି। ବାଜି ଧନ, କାହାର କେତେ ଘୋଡ଼ା ଅଛି। ଔରୁ ରତନ ଧନ ଖାନ, କାହାର କେତେ ରତ୍ନ ଅଛି, ହୀରା ନୀଳା ମୋତି ମାଣିକ ସୁନା ରୂପା କାହା ପାଖେ କେତେ ଅଛି, ଏ ସବୁ ରତ୍ନରେ ପରିଗଣିତ ହେଉଥିଲା। କିନ୍ତୁ ଜବ ନାହିଁ ଯୁବତୀ ଧନ ସବଧନ ଧୂରି ସମାନ, ଏ ସବୁ ଧନ ଥାଇକିରି ଯଦି ଯୁବତୀ ରୂପକ ରତ୍ନ ନାହିଁ, ଏ ରତ୍ନ ସବୁ ଧୂଳି ଭଳିଆ। ଜଳନ୍ଧର କହିଲା ନାହିଁ ନାହିଁ, ଆରେ ମୋ ପତ୍ନୀ ବୃନ୍ଦାବତୀ ପରମ ସାଧୀ ପରମ ସୁନ୍ଦରୀ ଉପରୂପା, ତା କଥା କ'ଣ କହୁଛନ୍ତି? ତାପରେ ଆପଣ ଜାଣିନାହାନ୍ତି, ଆପଣ ତ ଆଗରୁ ବହୁତ ଦିନ ତଳେ ଆସିଥିଲେ, ମୋର ମନେ ପଡ଼ୁଛି କେତେବେଳେ କେମିତି ଦେଖିଛନ୍ତି ରମ୍ଭା ମେନକା ଉର୍ବଶୀ ତିଳୋତ୍ତମା ଏମାନେ ଆସି ଏଠି ନୃତ୍ୟ କରନ୍ତି। କହିଲେ ଏ ନାରଦ ମହର୍ଷି କହିଲେ କ'ଣ କହୁଛୁ ତୁ, ବିହେ ନୃତ୍ୟ ଆସି ରମ୍ଭା ଉର୍ବଶୀ ତୋ ଆଗେ ଦେଖିଛି, ବନିତା ମଣି ଦାସୀ ପଣେ ନଗଣି ମୋ ମନେ ରଖିଛି। କହିଲେ ଏଗୁଡ଼ା ମୁଁ ଯେଉଁ ଯୁବତୀ ରତ୍ନ କଥା କହୁଛି, ସେ ଯୁବତୀ ରତ୍ନରେ ଏଗୁଡ଼ା ଦାସୀ ହେବେନି ପରା। ଯୁବତୀ ରତ୍ନ କହୁଛି ତୋ ପୁରୀରେ ରତ୍ନ ହେଇନି, ସେ ରତ୍ନ କେଉଁଠି ଅଛି ଜାଣିଛୁ? ସେ ଶିବଙ୍କ ପୁରୀରେ ଅଛି। ଶିବଙ୍କ ସ୍ତ୍ରୀ ଗୌରୀ ହେଉଛନ୍ତି ଶ୍ରେଷ୍ଠ ଯୁବତୀ ରତ୍ନ, ସେ ରତ୍ନ ତୋ ପାଖରେ ନାହିଁ। କହିଲେ ମୋ ସ୍ତ୍ରୀ ବୃନ୍ଦାବତୀ। କହିଲା ବୃନ୍ଦାବତୀ କେଉଁଠି ସମାନ ହେବେ ଶିବଙ୍କ ପତ୍ନୀଙ୍କ ଆଗରେ, ଗୌରୀଙ୍କ ଆଗରେ, ପାର୍ବତୀଙ୍କ ଆଗରେ? କେଉଁଠି ପାର୍ବତୀ, କେଉଁଠି ତୋ ସ୍ତ୍ରୀ? ତୋ ସ୍ତ୍ରୀ ସୁନ୍ଦରୀ ମୁଁ ମାନୁଛି, ଗୌରୀଙ୍କ ଭଳିଆ ସୁନ୍ଦରୀ ସେ ନୁହେଁ। ଯେଉଁ ଯୁବତୀ ଶିବପୁରେ ସେ ତ ପୂର୍ବ ତୋର ଘରେ, ତେଣୁ ଏ ଯାବତ ସମ୍ପଦ ତିନି ଭୁବନ ରାଜପଦ, ବିବିଧ ଭୋଗ ଆଦି କରି ସର୍ବକୁଶଳ ନାହିଁ ସ୍ତ୍ରୀ। କହିଲେ ଗୌରୀ ଏମିତି ଦେଖିବାକୁ କେମିତି କି, ପାର୍ବତୀ ଏମିତି କେମିତିଆ କି, ପ୍ରଶ୍ନ ପଚାରୁଛି ଜଳନ୍ଧର। କହିଲେ ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିଲା କି କରି, ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିଲେ ଲକ୍ଷ୍ୟରେ ନଥିବେ ସୁନ୍ଦରୀ। କହିଲେ ଆରେ ଗୋଟେ ବ୍ରହ୍ମା ନୁହେଁ, କୋଟିଏ ବ୍ରହ୍ମା ହେଲେ ଏମିତି ଗୋଟିଏ ସୁନ୍ଦରୀ କି ତିଆରି କରିପାରିବେ? ଗୋଟିଏ ବ୍ରହ୍ମାଣ୍ଡ ନୁହେଁ, ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିଲେ ଲକ୍ଷ୍ୟରେ ନଥିବେ ସୁନ୍ଦରୀ। ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡ ଯଦି ଖୋଜିବୁ, ଗୌରୀଙ୍କ ଭଳିଆ ଗୋଟିଏ ହିଁ ସୁନ୍ଦରୀ କେବଳ ମିଳିବ। ଜଳନ୍ଧର କହିଲା କ'ଣ ଏତେ ପ୍ରଶଂସା? ଅଳପ କ୍ରୋଧ ମନେ କରି ପୁଣି ପୁଚ୍ଛଇ ଦଣ୍ଡଧାରୀ, ଭୋମୁନି କହ ମୋତେ ସତ ଈଶ୍ୱର ଘରଣୀ କେ ମନ୍ତ। କହିଲେ ଏମିତି କି ଈଶ୍ୱରଙ୍କ ଘରଣୀ କେମିତି କି, ଏମାନେ କେହି ତା ସହିତ ସମକକ୍ଷ ହେବେନି, ମୋତେ ଟିକେ ସେ କଥା କହୁନ ବୁଝେଇକିରି। ସାଙ୍ଗେ ସାଙ୍ଗେ କହୁଛନ୍ତି, କହିଲେ ଶୁଣୁ, ଈଶ୍ୱରଙ୍କ ଘରଣୀ ପର୍ବତରୁ ଜାତ, ହିମାଳୟଙ୍କ ଝିଅ, ତେଣୁ ତାର ଗୋଟେ ନାଁ ହେଉଛି ପାର୍ବତୀ, ଆଉ ସେ ଦେଖିବାକୁ ଏତେ ଗୌରବର୍ଣ୍ଣର ଯେ, ଗୌର ଦେଖି ତାର କାନ୍ତି କନକ ମନେ କଲା ଭ୍ରାନ୍ତି। ଯେତେବେଳେ ପାର୍ବତୀ ଜନ୍ମ ହେଇଗଲେ ଗୌରବର୍ଣ୍ଣର, ତା ଗୌରତାକୁ ଦେଖିକିରି ସୁବର୍ଣ୍ଣ କହିଲା, କହିଲା ମୁଁ ତ ୟା ସାଙ୍ଗରେ ଗୌରବର୍ଣ୍ଣର ହେଇପାରିବିନି, ତେଣୁ ସୁନା କ'ଣ କଲା, ଅଗ୍ନିରେ ପଶିଣ ଝାସିଲା ତାତୁଲେ ରୂପ ନଲହିଲା। କହିଲା ନିଆଁରେ ପଶିକିରି ମଇଳା ଫଳିଆ ଗୁଡ଼ା ପୋଡ଼ିଦେଲେ ତାଙ୍କ ଭଳିଆ ମୁଁ ସୁନ୍ଦରୀ ହେବି, ତେଣୁ ଅଗ୍ନି ଭିତରେ ପଶିଲା ସୁବର୍ଣ୍ଣ, ନିଆଁରେ ପୋଡ଼ି ହେଲା, କିନ୍ତୁ ତଥାପି ଗୌରୀଙ୍କ ଭଳିଆ ସୁନ୍ଦର ହେଇପାରିଲାନି। ଆଉ ଶୁଣ, ଗୌରୀ କେଡ଼େ ସୁନ୍ଦର, ଈଶ୍ୱର କଳ୍ପେ ତପ କଲେ ଶେଷରେ କନ୍ୟା ପାଇଲେ, ବିଧାତା କନ୍ୟା ରୂପ ଦେଖି ବିଚାର କଲା ଅଷ୍ଟ ଆଖି,
ଏହା ସଦୃଶେ ନାହିଁ ନାରୀ ବିଷ୍ଣୁଙ୍କୁ ଦେବୀ ବିବାହ କରି। ଏଭଳି ଭାବରେ ଗୌରୀଙ୍କର ମା ଗୌରୀ ମା ପାର୍ବତୀ କେଡ଼େ କେତେ ସୁନ୍ଦରୀ ଥିଲେ। ପାର୍ବତୀଙ୍କ ଭଳିଆ ସମତୁଲ ସୌନ୍ଦର୍ଯ୍ୟଶାଳିନୀ ନ ଦେଖିକିରି କ'ଣ ବିଧାତା କଲା। ତେଣୁ ବିଧାତା ଲଜ୍ଜା ପାଇ ସମୁଦ୍ରେ ପକାଇଲା ନେଇ ସେ କନ୍ୟା ଲକ୍ଷ୍ମୀ ରୂପେ ଜାତ କାଳେ ତା ଲଭିଲେ ଅଚ୍ୟୁତ। ଯେଉଁ କନ୍ୟାଙ୍କୁ ପକାଇ ଦେଇଥିଲା ସେ କନ୍ୟା ଲକ୍ଷ୍ମୀ ରୂପେ ଜାତ କାଳେ ତା ଲଭିଲେ ଅଚ୍ୟୁତ। ନାରାୟଣ ଯାହାକୁ ତୋ ପୁରୀରେ ଯିଏ ଅଛନ୍ତି ଏଇଭଳି ଭାବରେ ସେ ଅଛନ୍ତି। ଆଉ ଶୁଣୁ, ତୁ କହୁଛୁ ସଂସାରରେ କିଏ ସୁନ୍ଦରୀ ନାରୀ ଅଛନ୍ତି ଗୌରୀଙ୍କ ଭଳିଆ। ଆବର ଯେତେକ ସୁନ୍ଦରୀ ସେ କାହିଁ ପାର୍ବତୀଙ୍କ ସରି ମାଣିକ୍ୟ ତୁଲେ ଯୋଉ ବିଦ ଅମୃତ ତୁଲେ ଗୁଡ଼ ସ୍ୱାଦ। ଆରେ ପାର୍ବତୀ ଅମୃତ ହେଲେ ଆଉ ଯେତେ ସୁନ୍ଦରୀ ଅଛନ୍ତି ପୃଥିବୀରେ ସେଗୁଡ଼ା ସବୁ ହେଉଛନ୍ତି ଗୁଡ଼। ଅମୃତ ସହିତ ଗୁଡ଼ କ'ଣ ସମାନ ହବ। କନକ ସଙ୍ଗେ ପଟ ଫୁଲ ଲକ୍ଷ କି କଲେ ହେବ ତୁଲ। ଆରେ ପଟ ଫୁଲ ଏ ଯେଉଁ କାଉଁରିଆ ଗଛ ଅଛି ଛଣ ଗଛ ଅଛି ଛଣ ଫୁଲ କ'ଣ ସୁନା ସହିତ ସମାନ ହବ। କାମଧେନୁର ସଙ୍ଗେ ଗାଈ ଯେତେ ଅନ୍ତର ବା ହୋଇ ପାର୍ବତୀ ସଙ୍ଗେ ଅନ୍ୟ ସ୍ତ୍ରୀ ଦେଖିଲେ ସେହି ଭାବେ ସରି। ତେଣୁ କାମଧେନୁ ସାଙ୍ଗରେ ଯେମିତି ଅନ୍ୟ ଗାଈ ସମାନ ହେବେନି ପାର୍ବତୀଙ୍କ ସହିତ ଏମାନେ କେହି ସମାନ ହେବେ ନାହିଁ। ଆଉ ତୁ ଜାଣିଛୁ ବିଷ୍ଣୁ କାହିଁକି କଳା ପଡ଼ିଛନ୍ତି। କହିଲେ ନାହିଁ ତ ଜାଣିନି। କହିଲେ ବିଷ୍ଣୁ ଯେ ତାର ରୂପ ଚାହିଁ ଈଶ୍ୱର ଅର୍ଦ୍ଧ ଅଙ୍ଗେ ରହି ଲଭିନ ପାରି ତାର ଲୀଳା ଚିନ୍ତନେ ତନୁ ହେଲା କଳା। ବିଷ୍ଣୁ ତାଙ୍କ ସହିତ ଲୀଳା କରିବାକୁ ଚାହୁଁଥିଲେ। ତେଣୁ ଶିବଙ୍କର ଯେଉଁ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ଅଧା ଶିବଙ୍କ ଅଧା ଅଙ୍ଗ ହେଉଛି ବିଷ୍ଣୁଙ୍କର। ବିଷ୍ଣୁଙ୍କ ଏହି ଅଧା ଅଙ୍ଗ ହେଇକରି ଶିବଙ୍କ ସହିତ ରହିଲେ କିନ୍ତୁ ଯେହେତୁ ପାର୍ବତୀଙ୍କୁ ଇଚ୍ଛା କରୁଥିଲେ ପାଇପାରିଲେନି ଏ ଯୋଗୁଁ ବିଷ୍ଣୁ ଚିନ୍ତା କରିକରି କଳା ପଡ଼ିଗଲେ। ଚନ୍ଦ୍ର ଆନନ ଦେଖି ଭାଳି ରୁଦ୍ର ମୁକୁଟ ତଳେ ଗଳି ଲୁଚି ବସିଲା ଦୃଢ଼ ମନେ ଭାବେ ଅଭାବେ ଛିଡ଼େ ଦିନେ। ଚନ୍ଦ୍ର ଭାବୁଥିଲା ଟିକେ ଭଲକିରି ତାଙ୍କୁ ଦେଖିବ। ଚନ୍ଦ୍ର ରୁଦ୍ରଙ୍କ ମୁକୁଟ ତଳେ ରହିଥିଲା। ଆମେ ଦେଖିଛେ ଚନ୍ଦ୍ରଙ୍କର ଅର୍ଦ୍ଧ ଚନ୍ଦ୍ର ସବୁବେଳେ ରୁଦ୍ରଙ୍କ ଥାଆନ୍ତି। ସେ ଦେଖିଲା ଦେଖିଲା କିନ୍ତୁ ଲଜ୍ଜା ପାଇକିରି କହିଲା ଏକ ଭଳିଆ ସୁନ୍ଦରୀ ତ ଆଉ କେହି ନାହାନ୍ତି। ତେଣୁ ଦିନେ ଆଗେ ଛିଡ଼ିଲା କୃଷ୍ଣ ପକ୍ଷ ଯେଉଁ ଶୁକ୍ଳ ପକ୍ଷ ଆମେ ଜାଣିଛେ ଚନ୍ଦ୍ର ଛିଡ଼ି ଛିଡ଼ି ଗଲା ଆଉ ଅମାବାସ୍ୟାରେ ଲୋପ ପାଇଗଲା ପୁରା। ଯୋଗୀ ମୁନି ଋଷି ମାନେ ତାରୂପ ଦେଖି ଯୋଗୀ ଜନ କନ୍ଦର୍ପ ଭୟେ ଗଲେ ବନ। ତାଙ୍କ ରୂପ ଦେଖିବା ପାଇଁ ଟିକେ ଏତେ ତାଙ୍କ ରୂପ ଯେତେବେଳେ ଦେଖିଲେ ଯୋଗୀମାନେ କନ୍ଦର୍ପ ଭୟରେ ଜଙ୍ଗଲକୁ ପଳେଇ ତପସ୍ୟା କଲେ କଲେ ନାହିଁ ଆଉ ତାଙ୍କୁ ଦେଖିବାନି ଆମ ମାନେ ନଷ୍ଟ ହୋଇଯିବ। ଆମେ ଯେଉଁ ଯୋଗୀ ହେଇକିରି ଯେଉଁ ନାରୀ ଯେବେ ବ୍ରହ୍ମଚାରୀ ନୟନ ନ ଦେଖିବୁ ନାରୀ ତେଣୁ ଆଉ ତାଙ୍କୁ ଦେଖିବାନି। ଜଙ୍ଗଲରେ ଯାଇକିରି ତପସ୍ୟା କରିବ ଯୋଗୀ ଗୁଡ଼ା ଯାଇ ଜଙ୍ଗଲରେ ତପସ୍ୟା କଲେ ଆଉ ନିଜେ ଶିବ ତାଙ୍କର ତିନିଟା ଆଖି ହେଲା ଖାଲି ପାର୍ବତୀଙ୍କୁ ଦେଖିବା ପାଇଁ ପାଞ୍ଚଟା ମୁଣ୍ଡ ହେଲା ଖାଲି ପାର୍ବତୀଙ୍କୁ ଦେଖିବା ପାଇଁ। ଜଳନ୍ଧର କହିଲା ଆଚ୍ଛା ଏତେ ସୁନ୍ଦରୀ। ନାରଦ ଏଇଭଳିଆ ଜଳନ୍ଧର ମନରେ ଆଶାଟା ଲଗେଇ ଦେଇକିରି ପଳେଇଗଲେ। ଜଳନ୍ଧର ଡାକିଲା ଆଉ କହିଲା ରାହୁ ଇଧର ଆଉ ଇଆଡ଼ ଆସ ରାହୁ। ରାହୁ କହିଲା ଆଜ୍ଞା କ'ଣ ପାଇଁ। କହିଲେ ବର୍ତ୍ତମାନ ତୁମେ ଶିବଙ୍କ ପାଖକୁ ଯାଅ ଆଉ ଶିବଙ୍କ ପାଖକୁ ଯାଇକିରି ବର୍ତ୍ତମାନ ଶିବଙ୍କୁ କୁହ କହ ତୁମେ ତ ବାବାଜୀ ଲୋକ ସୁନ୍ଦରୀ ସ୍ତ୍ରୀଟେ କାହିଁକି ରଖିଛ। ତାପରେ ମୁଁ ତ ଶଶାଗରା ଧରାର ଅଧୀଶ୍ୱର ତୁମେ ଜଙ୍ଗଲରେ ତପସ୍ୟା କରୁଛ ରାଜାଙ୍କୁ କିଛି କର ଦେଉନ ଖଜଣା ଦେଉନ ତେଣୁ ବର୍ତ୍ତମାନ ଗୋଟେ କାମ କର ତୁମ ସ୍ତ୍ରୀକି ରାଜାଙ୍କୁ ଦେଇଦିଅ। ସବୁ ରତ୍ନର ଅଧିକାରୀ ହେଉଛନ୍ତି ରାଜା ତୁମେ ଗୋଟେ ସ୍ତ୍ରୀ ରତ୍ନ ରଖିଛ ରାଜାଙ୍କ ପାଖକୁ ପଠେଇ ଦିଅ। ରାହୁ ତତ୍କ୍ଷଣାତ୍ ଯାଇକିରି ପହଞ୍ଚିଲା ଭଗବାନ ଶିବଙ୍କୁ ଏସବୁ କଥା କହିଲା। ଭଗବାନ ଶିବ କ୍ରୋଧରେ ପ୍ରଜ୍ୱଳିତ ହେଲେ କହିଲେ କ'ଣ ହେଲା। ଏମନ୍ତ ରାହୁ ବାକ୍ୟ ଶୁଣି ଈଶ୍ୱର ସ୍ତମ୍ଭୀଭୂତ ପୁଣି କୋପେ ନ ଦିଅନ୍ତି ଉତ୍ତର ପୁରୁଷେ ହେଲା ଅବତାର ରୁଦ୍ର ଲଲାଟୁ ଅବତରି ଘୋର ନୃସିଂହ ରୂପ ଧରି। ତାଙ୍କ ଲଲାଟରୁ ଭଗବାନ ରୁଦ୍ର ଯେତେବେଳେ ରାଗିଲେ ଗୋଟେ ପୁରୁଷ ବିରାଟ କାୟ ପୁରୁଷ ଅବତରିତ ହେଇଗଲା ତାଙ୍କ ଲଲାଟରୁ ଆଉ ସେ ବି ନୃସିଂହ ରୂପ ଧାରଣ କରିଛି। ଯେତେବେଳେ ସେ ରୂପକୁ ଦେଖିଦେଲା କହିଲେ ଇଏ ତ ମୋତେ ମାରିଦେବ ରାହୁ ମନେ ମନେ ଭାବିଲା ସାଙ୍ଗେ ସାଙ୍ଗେ ଶିବଙ୍କ ପାଦ ତଳେ ପଡ଼ିଗଲା। ଶରଣ ଶିବ ପାଦ ଗତେ ବୁଲଇ ରକ୍ଷା କର ମୋତେ ମୁଁ ଦୂତ ବିଶେଷ ବ୍ରାହ୍ମଣ ମୋତେ ନାସିବ କି କାରଣ ତୁମ୍ଭ ଦର୍ଶନେ ପାପି ଜନେ ନ ଜାନ୍ତି ଜମ ଦର୍ଶନେ। ପାଦ ତଳେ ପଡ଼ିଗଲା କହିଲେ ହେ ଭଗବାନ ରୁଦ୍ର ହେ ଭଗବାନ ସଦାଶିବ ହେ ଆଶୁତୋଷ ମୁଁ ତ ଦୂତ ଦୂତ ଅବଧ୍ୟ ମୋତେ ମାରିବା କଥା ନୁହେଁ ଆଉ ତାପରେ ମୁଁ ବ୍ରାହ୍ମଣ ଇଏ ବ୍ରାହ୍ମଣ କେମିତି ଏ ରାକ୍ଷସ ଇଏ କଶ୍ୟପଙ୍କର ପୁଅ ଏଣୁ ଇଏ ବ୍ରାହ୍ମଣ।
କଲେ ବ୍ରାହ୍ମଣ ଅବଧ୍ୟ ଦୂତ ଅବଧ୍ୟ ଆଉ ତାପରେ ମୁଁ ତ ଯାହା ରଜା କହିଥିଲା ଆପଣଙ୍କୁ ଶୁଣେଇଦେଲି ତେଣୁ ଆପଣ ମୋତେ ଦଣ୍ଡ ଦେବାର କ'ଣ ଅଛି ମୁଁ ତ ଦଣ୍ଡ ପାଇବା ପାଇଁ ଯୋଗ୍ୟ ନୁହେଁ ତାପରେ ତୃତୀୟ କଥା ହେଉଛି ଆପଣଙ୍କୁ ଯିଏ ଦର୍ଶନ କରେ ସେ ଯମ ଦର୍ଶନ କରେ ନାହିଁ ସେ ଯମପୁରକୁ ସେ ଯାଏ ନାହିଁ ସେ ମୁକ୍ତିପଥର ଅଧିକାରୀ ଆପଣଙ୍କୁ ଦର୍ଶନ କଲାପରେ ମୁଁ ଯମପୁରକୁ ଯିବି ଇଏ କ'ଣ ବାହାରିଲାଣି ଏ କାଳ ପୁରୁଷ ମୋତେ ମାରିଦେବ ବୋଲି ଭଗବାନ ଶିବଙ୍କର ଗୋଟେ ନା ଆଶୁତୋଷ କହିଲେ ଆରେ ସତ କଥା ତ ଆଉ ମୁଁ କ'ଣ ରାଗିଗଲି ୟାକୁ ମାରିଦେବି ବୋଲି ତେଣୁ ଭଗବାନ ଶିବ ତା ମୁଣ୍ଡରେ ହାତ ଧୋଇଲେ କହିଲେ ଯା ମୁଁ ତୋତେ ଅଭାବ ପ୍ରଦାନ କଲି ମୁଁ ତୋତେ ମାରିବିନି ତୁ ମରିବୁନି ପଳିଯା ରାହୁ ଆଉ ପଛକୁ ଚାହିଁନି ସିଧା ଉଠିଲା ଧାଇଁଲା ଇଏ ଯେଉଁ କାଳ ପୁରୁଷ ବାହାରିଥିଲା ବିରାଟ କାୟ ପୁରୁଷ ବାହାରିଥିଲା ଭଗବାନ ଶିବଙ୍କୁ କହିଲା କହିଲା ଇଏ କ'ଣ ମୁଁ ତ ତାକୁ ଖାଇଥାନ୍ତି ତାକୁ ତ ଆପଣ ପଠାଇଦେଲେ କେମିତି ଭଗବାନ ଶିବ କହିଲେ କହିଲେ ଶୁଣୁ କାହିଁକି ତାକୁ ପଠାଇଦେଲି ସେ କଥା ଶୁଣୁ ଭକ୍ତଞ୍ଚ ଭଜମାନଞ୍ଚ ତବା ସ୍ମିତି ଚ ବା ଦିନମ ତ୍ରିନେତ୍ରାଞ୍ଚ ଶରଣମ ପ୍ରାପ୍ତାନ ବିଷମ ଏପିନ ସନ୍ତ୍ୟଜିତ କହିଲେ ତିନି ଜଣ ଲୋକଙ୍କୁ ରକ୍ଷା କରାଯାଏ କିଏ ଭକ୍ତଞ୍ଚ ଯିଏ ଭକ୍ତ ଭଜମାନଞ୍ଚ ଯିଏ ସବୁବେଳେ ଭଜନ କରୁଛି ଭକ୍ତଞ୍ଚ ଭଜମାନଞ୍ଚ ତବା ସ୍ମିତି ଚ ବା ଦିନମ ତବା ସ୍ମିତି ମୁଁ ତୁମର ହେଇଗଲି ଯିଏ ଶରଣାଗତ ଅହଂ ହରେ ତବ ପାଦେ କମୂଲମ ଦାସାନୁଦାସୋ ଭବିତୋସ୍ମି ଭୂୟ ମନସ୍ମରେ ତଂ ସୁପତେର୍ ଗୁଣାସ୍ତେ ଗୃଣୀ ତବା କର୍ମ କରୋ ତୁ କାୟ ଯିଏ ଶରଣାଗତ ହେଇଗଲା ସବୁକିଛି ନିଜ ମୋ ପାଖରେ ଢାଳିଗଲା ତାକୁ କେମିତି ମାରିବି ମୁଁ ତାକୁ ମାରିପାରିବିନି ସିଏ କାଳ ପୁରୁଷ କହିଲା ତାହେଲେ ମୁଁ କ'ଣ ଖାଇବି କହିଲେ ନିଜକୁ ନିଜେ ଖା ଆଉ ଖାଇବାକୁ କିଛି ନାହିଁ ଇଏ ତ ମୋର ଶରଣାପନ୍ନ ହେଲା ମୁଁ ଶରଣାଗତ ବତ୍ସଳ ତେଣୁ ତାକୁ କ୍ଷମା କରିଦେଲି ମୁକ୍ତି ଦେଇଦେଲି ତୁ ନିଜକୁ ନିଜେ ଖା କାଳ ପୁରୁଷ ନିଜକୁ ନିଜେ ଖାଇବାକୁ ଆରମ୍ଭ କଲା ଗୋଡ଼ଠୁ ଯେତେବେଳେ ହୃଦୟ ପର୍ଯ୍ୟନ୍ତ ଖାଇବାକୁ ଆରମ୍ଭ କଲା ହର ବୋଇଲେ ଭକ୍ଷ ତୋତେ ଏ ରାହୁ ଆଶ୍ରା କଲା ମୋତେ ଶିବ ବଚନେ କ୍ରୋଧାଙ୍କୁର ବଖିଲା ପଣା ଶରୀର ଚରଣ ହୃଦୟ ଯାଏ ଗିଳି ଦେଖି ପ୍ରସନ୍ନ ହେଲେ ଶୁଳି ପାଦରୁ ହୃଦୟ ପର୍ଯ୍ୟନ୍ତ ଗିଳିଗଲା ଯେତେବେଳେ ଶିବ ବି ଖୁସି ହେଇଗଲେ କହିଲେ ଆରେ ମୁଁ ଯାହା କହିଲି ଇଏ ତ ସେଇ କଥା ମାନୁଛି କହିଲେ ରହ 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 ଆଉ ନିଜକୁ ନିଜେ ତୁ ଖାଆନି ତୋ ଉପରେ ମୁଁ ସନ୍ତୁଷ୍ଟ ତୋତେ ବି ବରଦାନ କରୁଛି ବୋଇଲେ ହି ଦ୍ୱାର ରକ ନାମ ତୋ ହେଉ କୀର୍ତ୍ତି ମୁଖ ମୋର ନିବାସ ଆଗେ ଥାଅ ପ୍ରଥମେ ପୂଜା ବିଧି ପାଅ ଆଉ ଖାଆନି ନିଜକୁ ବର୍ତ୍ତମାନଠୁ ତୋର ନାମ ହେଉଛି କୀର୍ତ୍ତିମୁଖ ତୁ ମୋ ନିବାସ ଆଗରେ ସବୁବେଳେ ରହିବୁ ଦ୍ୱାର ପାଖରେ ରହିବୁ ପ୍ରଥମ ମୋତେ ଯିଏ ପୂଜା କରିବ ମୋ ପୂଜା ବିଧି ତୁ ପାଇବୁ ଦେଖନ୍ତୁ କେଡ଼େ ଦିବ୍ୟ କଥା ଭଗବାନ ସଦାଶିବ କେଡ଼େ ଦୟାଳୁ ଭଗବାନ ତ ଶରଣାଗତ ବତ୍ସଳ ଦୀନଜନର ଦୁଃଖ ଅପହରଣ କରନ୍ତି ଭଗବାନ ସବୁବେଳେ ଆମେ କାର୍ତ୍ତିକ ମହାତ୍ମାରେ କି ଦିବ୍ୟ କଥା ଶ୍ରବଣ କରୁଛେ ପଦ୍ମପୁରାଣ ଅନ୍ତର୍ଗତ ଆଉ ଉତ୍ତର ଭାଗରେ ଯେଉଁ କଥା ବର୍ଣ୍ଣିତ ହେଇଛି ଏକୁ ଶ୍ରବଣ କଲେ ମଣିଷର ପାପ ତାପ ସମୂଳେ ନଷ୍ଟ ହୋଇଯାଏ ଏବେ ସମୟ ହୋଇଗଲାଣି ୟା ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଶ୍ରବଣ କରିବା ଯେ କ'ଣ ତାପରେ କ'ଣ ଘଟିଲା ରାହୁ ତ ପଳାଇଗଲା ଡରିକିରି ରାହୁକୁ କ୍ଷମା କରିଦେଲେ ଭଗବାନ ସଦାଶିବ ରାହୁ ତ ସେ କଥା ଯାଇକିରି କହିଥିବ ଜଳନ୍ଧରକୁ ଜଳନ୍ଧର ଏ କଥା ଶୁଣିକିରି କ'ଣ କଲା ଏ ସମସ୍ତ ଦିବ୍ୟ କଥା ଆମେମାନେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା ବର୍ତ୍ତମାନ ପାଇଁ ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ବୋଲୋ ହରି ଗୋପାଳ ବୋଲୋ ରାଧାରମଣ ହରି ଗୋବିନ୍ଦ ବୋଲୋ ଭଜ ରାଧେ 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 ଇଏ ମାସ ହେଉଛନ୍ତି ଦାମୋଦର ମାସ ମାଆ ରାଧାରାଣୀ ସନ୍ତୁଷ୍ଟ ହେଲେ ବରଦାନ କରନ୍ତି ଭକ୍ତମାନଙ୍କୁ ରାଧାରାଣୀ ସନ୍ତୁଷ୍ଟ ହେଲେ ଭଗବାନ ବି ସନ୍ତୁଷ୍ଟ ହୁଅନ୍ତି ତେଣୁ ଆପଣମାନେ କାର୍ତ୍ତିକ ମାହାତ ଶ୍ରବଣ କରିବା ସହିତ ରାଧାକୃଷ୍ଣଙ୍କର ଗୁଣଗାନ କରନ୍ତୁ ଇନି ଶବ୍ଦଙ୍କ ସାଥ ଜୟ ଶ୍ରୀକୃଷ୍ଣ ବୋଲି ରାଧାରମଣ ଭଗବାନ କି ଜୟ।